ବସନ୍ତ ପଡ଼ିଗଲା ଭଗବାନ ଆପଣ ମାନେ ଚୁପଚାପ ବସିଥିବେ ଆମେ ଏଠି ଏକା ଏକା ଗାଇକି ଏକା ଏକା ଡ୍ୟାନ୍ସ କଲେ ଭଲ ଲାଗିବ କି ଭଲ ଲାଗିବ କି ଜମା ନାହିଁ ତୁ ଏଇଠିକି ସାମ୍ନାକୁ ପଳେଇ ଆସିନି ବାପା ଏଇଠି ଚେୟାର ପକେଇ ବସିବ ସାଇଡ଼ରେ ଭଲ ଲାଗୁନି ଛୁଆ ଆଚ୍ଛା ଯଦି ଆପଣ ମାନେ ବି ଆମ ସାଙ୍ଗରେ ଟିକେ ଝୁମିଲେ ଭଲ ଲାଗିବ ନା ହଁ କି ନାହିଁ ଆଚ୍ଛା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ କଥା ପଚାରିବା ପାଇଁ ଚାହିଁବି ଭଲ ଲାଗୁଛି ତ ପକ୍କା ଯଦି ଭଲ ଲାଗୁଛି ତାହେଲେ ସମସ୍ତେ ଦୁଇଟା ଯାକ ହାତ ଉପରକୁ କରିଦେଲେ ଦେଖ ହାତ ଉପରକୁ ହେଲା କାହିଁ ନାହିଁ ଏଇ ପାଞ୍ଚ ଛଅଟା ହେଇଛି ଆଉ ନାହିଁ ପାଞ୍ଚ ଛଅ ଜଣଙ୍କୁ ଭଲ ଲାଗୁଛି ମୋଟରୁ ସମସ୍ତଙ୍କର ହାତ ଉପରକୁ ହବ ସମସ୍ତଙ୍କର ଆଜି ପଣା ସଂକ୍ରାନ୍ତି ନାହିଁ କି ପଣା ସଂକ୍ରାନ୍ତି ଆମ ଓଡ଼ିଆ ନବବର୍ଷ ଓଡ଼ିଶାକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଦୁଇଟା ଯାକ ହାତ ଉପରକୁ କରିବେ ନିଜ ଜନ୍ମ ମାଟିକୁ ଯେଉଁମାନେ ଭଲ ପାଆନ୍ତି ହାତ ଉଠେଇକି ମାନେ ଏମିତି ତାଳେ ତାଳେ ତାଳି ହବ ନାହିଁ ଏକାଥରେ ନାହିଁ ଏଇଭଳିଆ ଏଇଭଳିଆ ତାଳେ ତାଳେ ତାଳି ଶୁଭିବା ଦରକାର ଷ୍ଟେଜ୍ ଉପରକୁ ତାଳେ ଏଇଠିକି ଶୁଭିଲେ ମୁଁ ସେଇଠିକି ଯାଇକି ଗାଇବି ଭଲ ପାଆନ୍ତିନି ଓଡ଼ିଶାକୁ ଆଚ୍ଛା ଯେଉଁମାନେ ହାତ ଉଠେଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଯେଉଁମାନେ ଜାଣିଶୁଣି ହାତ ଉଠାଉନାହାନ୍ତି ତାଙ୍କୁ ଆଜି ପଣା ସଂକ୍ରାନ୍ତି ତ ମା ତାରିଣୀଙ୍କ ରାଣ ସମସ୍ତେ ଦୁଇଟା ଯାକ ହାତ ଉପରକୁ କରିବେ ତାଳେ ତାଳେ ତାଳି ହବ ତାଳେ ତାଳେ ତାଳି ହବ
पाती जना पड़ू नथिला एबे जानी पाइलु हाँ हूँ कि अधिका हे hey।